ଲକ୍ଷ ଟଙ୍କା ଖାଲି ଚୂନ ମାରିଛନ୍ତି, କେତେ ଜାଗାରେ ପ୍ଲାଷ୍ଟିଂ କରୁଛନ୍ତି, ସବୁ ଖାଇ ସେଥିପାଇଁ ସେମାନେ କେସ୍ରେ ଆଣିବା ପାଇଁ ଡରୁଛନ୍ତି। ବୁଝିଲେ କି ନାଇଁ? ସବୁ ଏଇ ଏ ଦବିନା କଣ ଏସବୁ ଯାକ ଗୋଟେ ବଡ ଧରଣର ଏଠି ଆଙ୍କର ଚଲେଇଛନ୍ତି। କିଛି ନାହିଁ ଭାଙ୍ଗିଗଲାନି, ଆପଣ ଦେଖିବେ ସେଠି କିଛି ନାହିଁ। ଲୋକ କରିପାରୁନାହାନ୍ତି, କିନ୍ତୁ ବସ୍ ଷ୍ଟାଣ୍ଡ ଖଣ୍ଡିଆ ବସ୍ ଷ୍ଟାଣ୍ଡ 6 ଲକ୍ଷ ଟଙ୍କା ଦଉଛନ୍ତି, କେମିତି ଖାଉଛନ୍ତି ଦେଖନ୍ତୁ। ତେଣୁ ଏମାନେ ସବୁ ଡରୁଛନ୍ତି। ଗାଁ ଲୋକ ସଜାଗ ହେବେ। ବର୍ତ୍ତମାନ ଯାହା ଯାହା ଦୁର୍ନୀତି କରାହେଇଛି ସବୁ ପର୍ଦାଫାଶ କରାଯିବ। ହଁ ସାର୍, ବୁଝିଲେ କି ନାଇଁ? ଯେତିକି ସବୁ ତମର ଇଏ ହେଇଛି ରେଷ୍ଟେଡ୍, ସବୁଥିରେ ଖାଲି ପ୍ଲାଷ୍ଟିକ ଆଉ ଚୂନ ମାରିକିରି ଏମାନେ କଲର ସବୁଥିରେ ଏନର୍ଜିରେ ବ୍ୟାପକ ଭାବରେ